वेलकम टू भारत शिक्षा एकेडमी। डियर स्टूडेंट्स, जो माने पुलिस साधारणतः पुलिस चाकरी पाई बहुत सारा परिश्रम करुछंती किंतु चाकरी हे ना, से पिला पाई ए वीडियोटी संपूर्ण देखंतु। कोनोसी ऑब्जेक्शन थिले बा कोनोसी दरकार जानिया पाई हेले हमर तळे थिबा मोबाइल नंबर आपण कांटेक्ट करि परिबे, व्हाट्सएप मेसेज करि परिबे एवं भारत शिक्षा एकेडमी टेलीग्राम चैनल आपण जॉइन करि परिबे। प्रथमतः आज विषय वस्तु आज आम ये जिन आलोचना करवा कि जड़े परिश्रमी पिला कहीं पुलिस चाकरी पाने कौन असुविधा रहा जे पुलिस चाकरी पाने, ह्वाट इज द रीजन बिहाइंड दिस। रियल कहले आपण मैंने जानते जे विगत दिन में ओडिशा पुलिस डिस्ट्रिक्ट कनेस्टेबल बहुत सारा पोस्ट आसला, 5000 पोस्ट आसला, कि गोटे पिला बहुत परिश्रम कला, खटिला, पढ़ेला, फिजिकाल कला, कि चाकरी है बहुत कम पिला चाकरी है। फायरमैन रिक्रुटमेंट हैला सही भली परिश्रम पिलाटे चाकरी पाईना, देन आगे को जो वैकेंसी आसूची आपणकर सही डिस्ट्रिक्ट कनेस्टेबल अच्छी, ओएसएपी अच्छी, आईआरबी अच्छी, कम्युनिकेशन कनेस्टेबल अच्छी, पीएमटी अच्छी, पुलिस एसआई अच्छी, एंड आर्म्ड पुलिस एसआई अच्छी, जेल वार्डर अच्छी। तो ये जो आगे को जो वैकेंसी अच्छी से पिला सेमती परिश्रम कर चाकरी हेनी, किंतु कौन तार रीजन तार कारण कौन, तो आनालीसीस कलापर आज आम ये जिनस को आलोचना करुचु जे जे रियल कौटी ये प्रोब्लेमटा केमी सल्व हे। देखु पिला मैंने आगुरु आमर जो रिक्रुटमेंट होता 2011, 2013, 2016 देखिए जिते सब पुलिस कनेस्टेबल ग्रुप सी पोस्ट वैकेंसी आसूला से प्रथम थी फिजिकाल, फिजिकाल मानने पिला फिजिकाल स्टैंडर्ड टेस्ट थी, हाइट वेट चेस्ट मेजरमेंट होता, तापर पिला फिजिकल एफिशिएंसी टेस्ट जमीक आपणकर रनिंग थिला, हाइजम थिला, लॉन्ग जंप थिला, रस्सी थिला, हाँ किसी फायरमैन रिक्रुटमेंट बाली बस्ता थिला, स्विमिंग थिला, ये सब सरलापर गोटे शॉर्टलिस्ट होता पिला माने क्वालिफाई करते कौटी रिटिन देवाई, देन रिटिन होता आउ रिटिन पर सर्विस मिलूला, सेटा बहुत भल था गोटे परिश्रम पिला फिजिकल दे क्वालिफाई कर रिटिन रे देन चाकरी पाई। एबर रिक्रुटमेंट जो रूल आसी 2021 तो से रूल गुड़ा कौन है ना, फास्ट कर दी रिटिन एंड सेकेंड कर फिजिकाल। रिटिन फास्ट होगा फल कौन असुविधा ना, जो पिलाटा फिजिकाल रे माहिरी अच्छी हाई जंप, लॉन्ग जंप, रनिंग, रस्सी ये सब करपाखापाखि आवरेज स्टूडेंट, साधारणतः पुलिस कनेस्टेबल है कि फायरमैन है कि जेल अर्डर है ग्रुप सी पोस्ट आवरेज स्टूडेंट्स मैंने ये जिनस अप्लाई करती, किंतु जो रिटिन प्रथम होगा से जो मैंने आभरेज स्टूडेंट से अप्लाई कर जो मैंने पुलिस एसआई पर प्रिपेयर होती, जो मैंने सिविल पोस्ट सीजीएल प्रिपेयर होती, जो मैंने आरआई पर प्रिपेयर होती, जो मैंने अमीन प्रिपेयर होती, जो मैंने इवन ओसीएस ओडिशा सिविल सर्विस एग्जाम दे कांस्टेबल अप्लाई कले, कहीं आम गोटे सेट पाइज गोटे क्वेश्चन आंसर देव एग्जाम आमर के मार्क रोचे आम देखू, कि रियल चाकरी को जीवे ना या फिजिकाल करेंगे ना, किंतु जो सेने कंपिटेटर हो जाए तुम से बहुत प्राक्ट कर पढ़ी तेणु सेट बारंबार देते तुम अपग्रेड भर्सन रेणु से रिटिन क्वाफाए करेंगे, कि जो फिजिकाल आसे से फिजिकाल विक अच्छा फिजिकाल क्वाफाए करें ना, से पोस्ट भाकेंट है अथवा कौन है ना तुमको दुई थर तीन थर चार थर पांच थर पर्यटन डकाई फिजिकाल, कारण से पिला ना मैंने जमी टाणी गध को निप रिटिन टेस्ट क्वालिफाई करथिबा पिलांकु फिजिकल पई बारंबार डका होछ। आपण मन देखिथिबे विगत दिन रे फॉरेस्ट गार्ड रे मध्ये 4 थर 5 थर डका हिछि, एक्साइज रे डका हिछि, कांस्टेबल मध्ये डका हिछि, तनो सेही प्रकार जो असुविधा होछि सेथिरे गोटे जो पिला परिश्रम करूछि खेल कूद दौड़ करूछि रनिंग करूछि ए सब परिश्रम पिलाटे तार एवरेज नॉलेज से 30% 40% मार्क रखी रिटिन क्वालिफाई करिया पिला जोडे इमाने रिटिन क्वालिफाई करिया पई करिया पई आनी जदि 90% मार्क 99% मार्क एबे दुई तीन दिन तले जो रिजल्ट बाहर देखिए 100% मार्क आसी फॉरेस्ट गार्ड रे, तो से जिनस नुहे गोटे आवरेज स्टूडेंट के 100% रखी पारे ना, से आईदर कौन हो ना जो मैंने हाई क्वालिफाइड पिला अप्लाई करेंगे अथवा कौन ना पोस्टर किसी गलती कराई थी ये जिनस होती, होप कर नुआ गवर्नमेंट आसी ये जिनस हेनी निश्चित भाव में भल तुम रिक्रुटमेंट रूल पाइब आ रिक्रुटमेंट स्वच्छता आसा। तेणु मोर ये कहार कथा
କି ଯେତେ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଯେଉଁ ପରିଶ୍ରମ କରୁଛନ୍ତି, ସକାଳ ପାଇଲେ ସେମାନେ ଗ୍ରାଉଣ୍ଡକୁ ଯାଆନ୍ତି, ପ୍ରାକ୍ଟିସ୍ କରନ୍ତି, ଫିଜିକାଲ୍ କରନ୍ତି, ତାପରେ ସନ୍ଧ୍ୟାବେଳେ ପାଠ ପଢ଼ନ୍ତି, ଦିନ ବେଳେ ପାଠ ପଢ଼ନ୍ତି, ତ କିନ୍ତୁ ତାଙ୍କର ପରିଶ୍ରମର ମୂଲ୍ୟ ରହେନି। ଯେତେବେଳେ ଏକ୍ଜାମ୍ ଆସେ, ଏକ୍ଜାମ୍ ଦେଲା ପରେ ସେ ପିଲା ତା ଲିଷ୍ଟରେ ଦେଖିଲା ବେଳକୁ ତା ନାଁ ନଥିବ, କାରଣ ତା ପୋଷ୍ଟଟି କିଏ ନେଇଯାଇଥିବ, କେଉଁ ପିଲା ନେଇଯାଇଥିବ ନା, ଯିଏ ଆକ୍ଚୁଆଲି ପୋଲିସ ଗ୍ରୁପ୍ ସି ପୋଷ୍ଟ ପାଇଁ ବା ଏଇ କନଷ୍ଟେବଳ ପଦବୀ ପାଇଁ ବା ଓଏସ୍ଏପି ଆର୍ଏବି ପାଇଁ ଯିଏ ଇଲିଜିବିଲ୍ ନଥିଲା, ଯିଏ ଫିଜିକାଲ ପାରିବନି, ସେ ରିଟିନ୍ରେ କ୍ୱାଲିଫାଏ କରିଛି। ଆଉ ସେ ପିଲା ମଧ୍ୟ ଯଦି ଚାକିରି କରେ, ଦୁଇ ଥର ତିନି ଥର ଫିଜିକାଲ ଦେଲା ପରେ ଯଦି ଚାକିରି କରେ ମଧ୍ୟ, ଆଗାମୀ ବର୍ଷେ ଦୁଇ ବର୍ଷ ଭିତରେ ସେ ନିଶ୍ଚିତ ଭାବରେ ଚାକିରି ଛାଡ଼ିବ, ଆଉ କେଉଁ ଗୋଟେ ସିଭିଲ ପୋଷ୍ଟ ପାଇଁ ଯିବ ହାରି ସେ, ଏଇଟା ସ୍ଥିରଧାର୍ଯ୍ୟ। କିନ୍ତୁ ଏଠି କଥା ଉଠୁଛି ଯେଉଁ ପରିଶ୍ରମ ପିଲାଟା, ସେ ରିଜନ୍ କାହିଁକି ପାଉନି ନା, ରିକ୍ରୁଟମେଣ୍ଟ ରୁଲ୍ ପାଇଁ ପାଉନି। ତେଣୁ ମୁଁ ଆପଣଙ୍କୁ କେତେଟା ରିକ୍ରୁଟମେଣ୍ଟ ରୁଲ୍ ଉପରେ ଆଜି ଡିସ୍କସନ୍ କରୁଛି। ସେଇ ରିକ୍ରୁଟମେଣ୍ଟ ରୁଲ୍ରେ କେଉଁ ପଏଣ୍ଟରେ ଅଛି ରୁଲ୍ରେ, ସେଇ ପଏଣ୍ଟଟି ଆମେ ଯଦି ଆମେଣ୍ଡ କରିଦେବା, ସଂଶୋଧନ କରିଦେବା, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ପିଲା ଚାକିରି ପାଇପାରିବେ। ଯେଉଁ ପିଲାଟି ପରିଶ୍ରମ କରୁଛି ବା କାଟେଗୋରୀ ଯେଉଁ ପିଲା କନଷ୍ଟେବଳ ପାଇଁ, ସିଏ ତା ପଦବୀ ପାଇବ। ଯେଉଁ ପିଲା ପୋଲିସ ଏସ୍ଆଇ ପାଇଁ, ସେ ତା ପଦବୀ ପାଇବ। ଯେଉଁ ପିଲା ସିଭିଲ ପାଇଁ ରହୁଛି, ସିଜିଏଲ୍ ହେଲା, ଅମିନ ହେଲା, ଆର୍ଆଇ ହେଲା, ସେ ତା ପାଇଁ ବି ପାଇବ। ତେଣୁ କେଉଁ ଜାଗାରେ ଲାକୁନା ରହୁଛି, ତେଣୁ ପିଲାମାନେ ଆପଣମାନେ ଜାଣିଥିବେ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଗୁଡ଼ା ଅଛି, ଯେମିତିକି ଓଡ଼ିଶା ପୋଲିସ ସର୍ଭିସ ମେଥଡ୍ସ ଅଫ୍ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ସ ଅଫ୍ ସର୍ଭିସ ଅର୍ଡ଼ର 2021, ଏଇ ଯେଉଁ ସିଭିଲ କନଷ୍ଟେବଳ ପାଇଁ, ସେଇ ସିମିଲାର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ ଅଫ୍ ସର୍ଭିସ ଅଫ୍ ସିପାହି କନେଷ୍ଟବଳ ହାବିଲଦାର ଆଣ୍ଡ ଏଏସ୍ଆଇ ଆର୍ମଡ୍ ଅର୍ଡ଼ର 2022, ଏଇ ଦୁଇଟା ରିକ୍ରୁଟମେଣ୍ଟ ରୁଲ୍ ଉପରେ ମୁଁ କହୁଛି, ଯେଉଁଟାକି ତାର ରୁଲ୍ ନାଇନ୍ରେ ଅଛି ଯେ ଫାଷ୍ଟ ହେବ ରିଟିନ୍, ତାପରେ ହେବ ଫିଜିକାଲ ଷ୍ଟାଣ୍ଡାର୍ଡ଼, ତାପରେ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଆକୁ ଯଦି ଆମେ ଚେଞ୍ଜ କରିଦେବା, ଫାଷ୍ଟ ହେବ ଫିଜିକାଲ ଷ୍ଟାଣ୍ଡାର୍ଡ଼, ତାପରେ ହେବ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ତାପରେ ହେବ ରିଟିନ୍ ଟେଷ୍ଟ, ପ୍ରୋବ୍ଲେମ୍ ସଲ୍ଭ। ବହୁତ ସାରା ପିଲା ଯେଉଁମାନେ ପରିଶ୍ରମ କରୁଛନ୍ତି ପଡ଼ିଆରେ, ଦିନରାତି ଦୌଡ଼ୁଛନ୍ତି ଏବଂ ରାତିରେ ବସି ପାଠ ମଧ୍ୟ ପଢ଼ୁଛନ୍ତି, ସେ ପିଲାମାନେ ଆଭରେଜ ଷ୍ଟୁଡେଣ୍ଟ, ସେମାନେ ତାଙ୍କ ପୋଷ୍ଟକୁ ପାଇପାରିବେ ଇଜିଲି। ଆଉ ଯେଉଁମାନେ ହାୟର ଭର୍ସନ, ତୁମମାନଙ୍କ ପାଇଁ ଅଫିସର ପୋଷ୍ଟ ଅଛି, ତୁମମାନେ ସିଭିଲରେ ଅଧିକା ସମୟ ପଢ଼ୁଛ, ତୁମମାନଙ୍କର କ୍ୟାରିୟର ଭଲ ଅଛି, ଟେନ୍ଥ ପ୍ଲସ୍ ଟୁ ଗ୍ରାଜୁଏସନ୍ ପିଜି ତୁମେ ଭଲ କରିକି ଆସିଛ, ତେଣୁ ତୁମ ପାଇଁ ଅଫିସର ପୋଷ୍ଟ ଥୁଆ ହେଇଛି, ତୁମେ ସିଭିଲ ପୋଷ୍ଟ ପାଇଁ ଆପ୍ଲାଏ କର, ସିଭିଲ ପୋଷ୍ଟ ପାଇଁ ଏକ୍ଜାମ୍ ଦିଅ, ତୁମେ ଏଇ ଗ୍ରୁପ୍ ସି ପୋଷ୍ଟ କାହିଁକି ନେବା ପାଇଁ ଚାହୁଁଛ, ଗୋଟେ ପିଲା ପରିଶ୍ରମ କରୁଛି ଏତେ, ତାର ପୋଷ୍ଟ ତମେ ନେଇକି ଯାଉଛ, ପୁଣି ବର୍ଷେ ପରେ ଦୁଇ ବର୍ଷ ପରେ ଚାକିରି ଛାଡ଼ୁଛ, ତ ସେଇ ଜିନିଷ ଆଉ ହେବ ନାହିଁ ଯଦି ରୁଲ୍ରେ ଚେଞ୍ଜ ହେଇଯାଏ। ତେଣୁ ଫାଷ୍ଟ ଯଦି ଫିଜିକାଲ ହେଇଯାଏ, ତାହେଲେ ଯେଉଁମାନେ ଯେତେ ପିଲା ଆପ୍ଲାଏ କରିଥିବେ, ଯେଉଁମାନେ ଅଧିକା ମାର୍କ ରଖୁଛନ୍ତି, ସେମାନେ ଫିଜିକାଲ ନିଶ୍ଚିତ ଭାବରେ କଟିଯିବେ। ଯେଉଁ ପିଲାଟି ପରିଶ୍ରମ କରୁଛି, ଯେଉଁମାନେ ପଡ଼ିଆରେ ଦିନରାତି ଖଟୁଛି, ସେ ପିଲାଟି ନିଶ୍ଚିତ ଫିଜିକାଲ କ୍ୱାଲିଫାଏ କରିବ। ଆଣ୍ଡ ଆପଣ ଗଭର୍ଣ୍ଣମେଣ୍ଟର ବି ଦରକାର ଫିଜିକାଲ ୱିଥ୍ କ୍ୱାଲିଫାଏଡ୍ ପିଲା, ତ ରିଟିନ୍ ବି ସେ କ୍ୱାଲିଫାଏ କଲା, ରିଟିନ୍ କ୍ୱାଲିଫାଏ କଲା ମାନେ ସେ କାହା ସହିତ କମ୍ପିଟ୍ କଲା ନା, ସିଏ କମ୍ପିଟ୍ କରୁଛି କାହା ସହିତ ନା, ଯେଉଁମାନେ ଫିଜିକାଲ ଦେଇକି ଆସିଛନ୍ତି, ମାନେ ଆଭରେଜ ଷ୍ଟୁଡେଣ୍ଟ ଆଭରେଜ ଷ୍ଟୁଡେଣ୍ଟ ପିଲା ସହିତ କମ୍ପିଟ୍ କରୁଛି। ତେଣୁ ସେ ଜାଗାରେ ଯିଏ ଟିକେ ଭଲ କଲା ସେ ଚାକିରି ପାଇଲା, କିନ୍ତୁ ଗୋଟେ ଆଭରେଜ ଷ୍ଟୁଡେଣ୍ଟ ଗୋଟେ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ସହିତ କମ୍ପିଟ୍ କରୁଛି, ଯେତେବେଳେ ଫାଷ୍ଟ ରିଟିନ୍ ହେଇଯାଉଛି, ତେଣୁ ସେ ଲ୍ୟାକ୍ କରିଯାଉଛି ବା ପଛକୁ ଫେରି ଆସୁଛି, ସେ କୌଣସି ହାଲତରେ ରିଟିନ୍ ଟେଷ୍ଟ କ୍ୱାଲିଫାଏ କରିପାରୁ ନାହିଁ। ତ ଏଇଟା ହେଉଛି ପିଲେ, ୟାକୁ ଏହାର ସମାଧାନର ବାଟ କ'ଣ ନା, ଯେତେବେଳେ ବର୍ତ୍ତମାନ ନୂଆ ଗଭର୍ଣ୍ଣମେଣ୍ଟ ଆସିଛି, ଲୋକଙ୍କ ସରକାର ଆସିଛି, ତେଣୁ ସେ ସମସ୍ତ ଗ୍ରିଭାନ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣୁଛନ୍ତି, ତେଣୁ ଆପଣମାନେ ଯଦି ଷ୍ଟୁଡେଣ୍ଟ ମାନେ ୟୁନିୟନ ହେଇ ଆପଣମାନେ ଲେଖା ଦିଅନ୍ତୁ, ମେଲ୍ କରନ୍ତୁ, ଟୁଇଟ୍ କରନ୍ତୁ ବା ସ୍ପିଡ୍ ପୋଷ୍ଟରେ ପଠାନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୁ, ଯେ ରିକ୍ରୁଟମେଣ୍ଟ ରୁଲ୍ ଯେଉଁ ପୋଲିସର ଅଛି, ଯେମିତି କହିଲି ମୁଁ 2021 ରିକ୍ରୁଟମେଣ୍ଟ ରୁଲ୍ ପୋଲିସର, ଆଉ ବାଟାଲିୟନ 2022 ପୋଲିସର ଯେଉଁ ରିକ୍ରୁଟମେଣ୍ଟ ରୁଲ୍, ତାକୁ ଆମେଣ୍ଡମେଣ୍ଟ କରିବା ପାଇଁ, ମିନ୍ସ ସଂଶୋଧନ କରିବା ପାଇଁ। ସଂଶୋଧନ କ'ଣ କରାଯିବ ନା, ଆମର ପ୍ରଥମେ ଫିଜିକାଲ କରାଯାଉ, ସେକେଣ୍ଡ ରିଟିନ୍ କରାଯାଉ, ଏତିକି ଜିନିଷ ଯଦି ହେଇଯିବ ତାହେଲେ ମୁଁ ଭାବୁଛି ଅଲ୍ ଓଡ଼ିଶାର ଲକ୍ଷ ଲକ୍ଷ ପିଲା ବେନିଫିଟ୍ ପାଇବେ। କାହିଁକି ନା, ଏଥିରେ ଗୋଟେ ପିଲା ଫିଜିକାଲ ଦେଲା, ତାପରେ ରିଟିନ୍ କଲା, କ୍ୱାଲିଫାଏ କଲା, ଆଉ ଚାକିରି ପାଇବା ପାଇଁ ତାକୁ ସହଜ, ଯେଉଁ ପିଲାଟି ପଡ଼ିଆରେ ଖଟୁଛି ସେ ପିଲାଟି ଚାକିରି ପାଇବ। ଦେନ୍ ଆମେ ଆମେ କହୁନାହୁଁ କି ଆପଣମାନେ ଏଇଟା ପକେଇ ପାରିବେନି, ପକେଇ ପାରିବେ ସମସ୍ତେ, ଯେଉଁମାନେ ହାଇ କ୍ୱାଲିଫାଏଡ୍ ଫାଷ୍ଟ ଡିଭିଜନ ପିଲା ସେମାନେ ହିଁ ପକେଇ ପାରିବେ, କିନ୍ତୁ ସେମାନେ ପକେଇଲେ ଫିଜିକାଲ ସେମାନେ କଟିଯିବେ, କାହିଁକି ତାଙ୍କର ଫିଜିକାଲ ସେତେ ଭଲ ନଥିବ, ଫିଜିକାଲ ସେମାନେ ୱିକ୍ ଥିବେ। ତେଣୁ ଯେଉଁ ପିଲାଟି ପରିଶ୍ରମ କରୁଛି ପଡ଼ିଆରେ, ସେ ନିଶ୍ଚିତ ଭାବରେ ତା ପିଲାଙ୍କ ସହିତ ସେ କମ୍ପିଟିସନ ରଖିବ ଆଉ ଚାକିରି ସହଜରେ ପାଇପାରିବ। ତେଣୁ ଏଇ ରିକ୍ରୁଟମେଣ୍ଟ ରୁଲ୍ ପାଇଁ ଆପଣମାନେ କେମିତି ଲେଖିବେ ନା, ସିମ୍ପଲ ଓଡ଼ିଆରେ ଆପଣ ଲେଖିଦେବେ ମାନ୍ୟବର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ତାପରେ ସବଜେକ୍ଟ ଦେବେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ରୁଲ୍କୁ ସଂଶୋଧନ କରିବା ନିମନ୍ତେ ଆବେଦନ ପତ୍ର।
ଆଉ ଆପଣଙ୍କର କିଛି ପିଲା ସାଇନ୍ କରିକି ବାରମ୍ବାର ଟ୍ୱିଟ୍ କରିବେ, ମେଲ୍ କରିବେ, ଆଉ ସ୍ପିଡ଼ି ପୋଷ୍ଟରେ ପଠାଇବେ। ଆପ୍ଲିକେସନ୍ଟି ଡିଟେଲ୍ ଆପଣ ଯଦି ପାଇବା ପାଇଁ ଚାହୁଁଛନ୍ତି, ଭାରତ ଶିକ୍ଷା ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଯାଆନ୍ତୁ। ଆଉ ଭାରତ ଶିକ୍ଷା ଏକାଡେମୀର ଯେଉଁ ମୋବାଇଲ୍ ନମ୍ବର ଏଇଟା ଶୋ କରୁଛି, ସେ ମୋବାଇଲ୍ ନମ୍ବର ଆପଣ ହ୍ୱାଟ୍ସଅପ୍ କରିପାରିବେ ଯଦି କିଛି ଆପଣଙ୍କର ଆବଶ୍ୟକ ଥାଏ। କିନ୍ତୁ ଏଇଟା ଜାଣିଥାନ୍ତୁ, ଏଇଟା ଗୋଟେ ରିଫର୍ମସ୍ ପାଇଁ ଆମେ ଏଇ ଭିଡ଼ିଓ ତିଆରି କରିଛୁ। ଗୋଟେ ଓଡ଼ିଶାରେ ଗୋଟେ ସଂସ୍କାର ଆସୁ, ଓଡ଼ିଶାର ଯେଉଁ ପୋଲିସ ପଦବୀ ପାଇଁ ଯେଉଁ ଭାଇମାନେ ପରିଶ୍ରମ କରୁଛନ୍ତି ଦିନ ରାତି, ଏଇ ଗୋଟିଏ ପଏଣ୍ଟ ଯଦି ଚେଞ୍ଜ ହେଇଯାଏ ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବେ, ସମସ୍ତେ ନିଜ ସ୍ତରର ପିଲାମାନଙ୍କ ସହିତ କମ୍ପିଟିସନ୍ କରିପାରିବେ। ଏମିତି ନୁହେଁ କି ଗୋଟେ ଫାର୍ଷ୍ଟ ଡିଭିଜନ୍ ପିଲା ସହିତ ଗୋଟେ ସେକେଣ୍ଡ ଡିଭିଜନ୍ ପିଲା କି ଥାର୍ଡ ଡିଭିଜନ୍ ପିଲା କମ୍ପିଟ୍ କଲାବେଳକୁ ବହୁତ କଷ୍ଟ। ତେଣୁ ଆପଣମାନଙ୍କର ପରିଶ୍ରମ ନିଶ୍ଚିତ ଭାବରେ ରହିବ, ଆପଣମାନେ ଏଇ ପର୍ଟିକୁଲାର ଜିନିଷଟିକୁ ଚେଞ୍ଜ କରନ୍ତୁ, ଲାଗିକି ଚେଞ୍ଜ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କ ଫଳପ୍ରଦ ହେବ। ଆଉ ଆଗକୁ ଯେଉଁ ଭ୍ୟାକେନ୍ସିସ୍ ଆସୁଛି, ଆମର ଯେମିତି କହିଲି ଓଏସ୍ଏପି, ଆଇଆର୍ବି, ଡିଷ୍ଟ୍ରିକ୍ଟ କନଷ୍ଟେବଲ, ପିଏମ୍ଟି, କମ୍ୟୁନିକେସନ୍ କନଷ୍ଟେବଲ, ଏଇ ପୋଷ୍ଟ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ଆଉ ଯଦି ଆପଣଙ୍କର କୌଣସି ଜିନିଷ ଜାଣିବାର ଅଛି ଆପଣ ଆମ ଚ୍ୟାନେଲ୍ରେ ଜଏନ୍ କରିବେ। ଦେନ୍ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଜଣାଇ ଦେବାକୁ ଚାହୁଁଛି ଯେ ଭାରତ ଶିକ୍ଷା ଏକାଡେମୀ ଆପଣଙ୍କ ଷ୍ଟୁଡେଣ୍ଟଙ୍କ ସହିତ ସବୁବେଳେ ଥାଏ ଏବଂ ଆଗକୁ ମଧ୍ୟ ରହିବ। ଏଥିରେ ଆପଣ ଯଦି ଚାହିଁବେ, ଗୋଟେ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଦକ୍ଷ ବ୍ୟାଚ୍, ଯେଉଁଟାକି ଓଏସ୍ଏପି, ଆଇଆର୍ବି, ଜେଲ୍ ୱାର୍ଡର୍ ଆଉ ଏସ୍ଏସ୍ସି ଜିଡି ପାଇଁ ସମସ୍ତ କୋର୍ସ ସେଥିରେ ପ୍ରୋଭାଇଡ଼ କରାଯିବ। ଭେରାଇଟିଜ୍ ଟିଚର୍ ଅଛନ୍ତି, ଯେଉଁମାନେ ଆଗରୁ ଆପଣଙ୍କର ପଢ଼େଇଥିଲେ, ଆପଣଙ୍କର ଯେଉଁମାନେ ଶିକ୍ଷକ ପଢ଼ାଉଥିଲେ, ତ ଗୋଟେ ଦକ୍ଷ ବ୍ୟାଚ୍। ଆଉ ଯେଉଁମାନେ ପୁଲିସ ଏସ୍ଆଇ ଅଛି, ପୁଲିସ ଏସ୍ଆଇ ପାଇଁ ଗୋଟେ ଦବଙ୍ଗ ବ୍ୟାଚ୍ ଷ୍ଟାର୍ଟ ହେଉଛି 22 ତାରିଖରେ। ତ ଆମେ ପୁଲିସ ଏସ୍ଆଇର ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ କରିବା କଥା କହୁନା, ଆମେ କେବଳ କନଷ୍ଟେବଳ ଆଉ ସିପାହୀର ରିକ୍ରୁଟମେଣ୍ଟ ରୁଲ୍ ଚେଞ୍ଜ କରିବା ପାଇଁ କହୁଛୁ। କାହିଁକିନା ପୁଲିସ ଏସ୍ଆଇର ପ୍ରଥମ ରିଟିନ୍ ଦିଅନ୍ତୁ, ଦେନ୍ ଫିଜିକାଲ୍ ଦିଆଯାଏ, ଠିକ୍ ଅଛି। ତ ପୂର୍ବରୁ ଯେଉଁ ରିକ୍ରୁଟମେଣ୍ଟ ରୁଲ୍ ଥିଲା ସେହି ହିସାବରେ ଯଦି ଚାଲେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାରେ ଲକ୍ଷ ଲକ୍ଷ ପୁଲିସର ଆସ୍ପିରାଣ୍ଟସ୍, ଯେଉଁମାନେ କନଷ୍ଟେବଳ ପାଇଁ ରେଡ଼ି ହେଉଛନ୍ତି, ପଡ଼ିଆରେ ଖଟୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବେନିଫିଟ୍ ମିଳିବ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ, ଭିଡ଼ିଓଟି ଆପଣଙ୍କର ଦରକାର ଥିଲେ, ଆପଣଙ୍କ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ଏବଂ ବହୁଳ ମାତ୍ରାରେ ଏ ଭିଡ଼ିଓଟି ଭାଇରାଲ୍ କରନ୍ତୁ, ଯେମିତିକି ବହୁତ ସାରା ପିଲା ନିଶ୍ଚିତ ଭାବରେ ଆପ୍ଲିକେସନ୍ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ବିଚାର କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ରହୁଛି, ଜୟ ଜଗନ୍ନାଥ।